ଥରେ ଜଣେ ଗୋପାଳ ଗାଁରେ ବୁଲି ବୁଲି କ୍ଷୀର ବିକୁଥିଲା। ସମସ୍ତଙ୍କ ପାଖରୁ ପଇସା ରଖୁଥିଲା, ମାପିକି କ୍ଷୀର ଦେଉଥିଲା। ଠିକ୍ ସେହି ସମୟରେ ଗୋଟେ ଛୋଟ ପିଲା ଗୋଟେ କ୍ଷୀର ପାତ୍ର ଧରି ଗୋପାଳ ପାଖରେ ଆସି ପହଞ୍ଚିଲା। ଗୋପାଳ ପିଲାଟିକୁ ଦେଖୁ ଦେଖୁ ପାତ୍ର ଭରି କ୍ଷୀର ଦେଲା, ବିନା ମାପରେ, ବିନା ପଇସାରେ। ଏସବୁ ଦୃଶ୍ୟକୁ ନିକଟରେ ବୃକ୍ଷମୂଳେ ଥିବା ଜଣେ ସାଧୁ, ଯିଏକି ଭଗବାନଙ୍କ ନାମ ଉଚ୍ଚାରଣ କରି ମାଳ ଜପ କରୁଥିଲେ, ଦେଖିଲେ ଏବଂ ଗୋପାଳଙ୍କୁ ପାଖକୁ ଡାକି ପଚାରିଲେ, ଆଚ୍ଛା ଭାଇ, ସମସ୍ତଙ୍କଠାରୁ ତ ପଇସା ନେଉଛ, ମାପିକି କ୍ଷୀର ଦେଉଛ, ହେଲେ ଏ ପିଲାଟିକୁ ମାଗଣାରେ କ୍ଷୀର ତକ ଦେଇଦେଲେ କ'ଣ ପାଇଁ? ଗୋପାଳ ହସିକି ଉତ୍ତର ଦେଲା, ଏ ପିଲାଟିକୁ ମୁଁ ବହୁତ ଆଦର ଯତ୍ନ କରେ, ମୁଁ ଆକୁ ବହୁତ ଭଲ ପାଏ, ସେଥିପାଇଁ ତାକୁ ମୁଁ ଏ କ୍ଷୀର ଦିଏ। ଏସବୁ କଥା ଶୁଣି ସନ୍ନ୍ୟାସୀ ଜଣକ ଭାବିବାକୁ ଲାଗିଲେ, ଯଦି ଗୋପାଳ ହୋଇ ତା ଭଲ ପାଇବା ଆଗରେ ସେ ତା'ର ହିସାବ ରଖିପାରୁନି, ମୁଁ ବା କ'ଣ କରୁଛି? ମୁଁ ଭଗବାନଙ୍କୁ ଭଲ ପାଉଛି, ହେଲେ ମୁଁ ଯେବେ ଭଗବାନଙ୍କ ନାମ ନେଉଛି, ମୁଁ କେତେଥର ନେଉଛି ଗଣିବା ପାଇଁ ମାଳିଟିଏ ଧରିଛି। ତେଣୁ ଯେଉଁ ଭଲ ପାଇବାରେ ହିସାବ ଆସିଯାଏ, ସେ ଭଲ ପାଇବା କେବେ ଭଲ ପାଇବା ହୋଇ ରହେନା, ତାହା ବ୍ୟବସାୟ ସାଜିଯାଏ।